ଆଜି ଆମର ରେମୁଆ ଗ୍ରାମ କମିଟି ତରଫରୁ ଏକ 8 ଦଫା ଦାବିପତ୍ର ନେଇ ଉପଜିଲ୍ଲାପାଳଙ୍କୁ ଭେଟ କରିଲୁ। ଦେଖନ୍ତୁ, ଲିଙ୍ଗରାଜ କୋଇଲା ଖଣି ଦୀର୍ଘ 27-28 ବର୍ଷ ଧରିକିନି କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର ନୀତିନିୟମ ଅଛି 5 କିଲୋମିଟର ରେଡିୟସ ଭିତରେ ଯେତେ ଅଞ୍ଚଳ ଆସୁଥିବ ପାରିପାର୍ଶ୍ୱିକ ଅନ୍ୟାନ୍ୟ ପାଣ୍ଠିରୁ ତାହାକୁ ସହଯୋଗ କରାଯିବ ଏବଂ ସମସ୍ତ ଅଞ୍ଚଳ ଉନ୍ନତ ହେବ। କିନ୍ତୁ ଆମର 5 ମିଟର ଦୂରରେ ଅଛି ଆମ ରେମୁଆ 12 ନମ୍ବର ୱାର୍ଡ଼ ଯେଉଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ MCL କର୍ତ୍ତୃପକ୍ଷ କରୁନାହାନ୍ତି CSR ଫଣ୍ଡରୁ। ସେଥିପାଇଁ ପୂର୍ବରୁ ମଧ୍ୟ ବହୁତ ଦାବିପତ୍ର ଦେଇଥିଲୁ, କିଛିଟା କାମ ହୋଇଅଛି, କିନ୍ତୁ ଆଉ ବାକି ଯେଉଁ କାମ ଅଛି ତାହାକୁ କର୍ଣ୍ଣପାତ କରୁନାହିଁ। ସେଥିପାଇଁ କିଛିଟା ଯେଉଁ ପାରିତ ହୋଇଛି CSR ଫଣ୍ଡରୁ କାର୍ଯ୍ୟ ପାଇଁ ତାକୁ ମଧ୍ୟ କାର୍ଯ୍ୟାଦେଶ ଦେଉନାହାନ୍ତି। ଏହାକୁ ନେଇ ଆମ ଗ୍ରାମ କମିଟି ତରଫରୁ ଆଜି ଦାବିପତ୍ର ଦେଉଅଛୁ। ଯଦି ଏହାର 15 ଦିନ ଭିତରେ କୌଣସି ସମାଧାନ ନ କରନ୍ତି ତେବେ ଆମ ଅଞ୍ଚଳବାସୀ ରେମୁଆ ଗ୍ରାମ କମିଟି ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବା ସହିତ ଲିଙ୍ଗରାଜ କୋଇଲା ଖଣିର ମୁଖ୍ୟ କାର୍ଯ୍ୟାଳୟକୁ ତାଲା ପକାଇବେ।